ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ପରିସଂସ୍ଥା ବିଷୟରେ ଜାଣିବା। ଭୌତିକ ପରିବେଶର ପରିସରର ଅଶ୍ୱମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳର ଗଠନ, କାର୍ଯ୍ୟ ଓ ଅବସ୍ଥିତି ବିଷୟରେ ଜାଣିଥିଲ। ଉଭୟ ପ୍ରାଣୀ ଓ ଉଦ୍ଭିଦ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ବିଷୟରେ ଜାଣିଥିଲେ। ଏହି ଉପାଦାନ ମଧ୍ୟରେ କୌଣସି ଏକ ଉପାଦାନ କମ୍ ରହିଲେ ଆମର ଜୀବନ ଧାରଣ ସମ୍ଭବ ହୋଇନଥାଏ। ଯେପରିକି ଜଳ, ବାୟୁ, ଖାଦ୍ୟ, ଭୂମି। ଯେକୌଣସି ଏକ ଉପାଦାନ କମ୍ ହେଲେ ଆମର ଜୀବନ ଧାରଣ ଅସମ୍ଭବ ହୋଇଥାଏ। କୌଣସି ପରିବେଶରେ ଥିବା ସମସ୍ତଙ୍କର ଆତ୍ମନିର୍ଭରଶୀଳତା ଓ ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧରୁ ପରିସଂସ୍ଥା ଗଢ଼ି ଉଠେ। ଏହି ସମସ୍ତ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ଭବ ହୋଇଥାଏ। ରଜତଙ୍କ ସ୍କୁଲରେ ଜାତୀୟ ସମର ଶିକ୍ଷାର୍ଥୀ ବା ଶିବିରରେ ଦେଶର ବିଭିନ୍ନ ପ୍ରାନ୍ତରୁ ପିଲାମାନେ ଭାଗ ନେଇଥାନ୍ତି। ସେମାନଙ୍କ ମଧ୍ୟରୁ ନିଜ ନିଜ ଅଞ୍ଚଳର କଥା କହୁଥାନ୍ତି। କେରଳର ଝିଅ ଜେସି ତାଙ୍କ ଅଞ୍ଚଳରେ ପ୍ରଚୁର ପରିମାଣରେ ବର୍ଷା ହେଉଥିବାର ସେ କହିଥିଲା। ରାଜସ୍ଥାନର ଜୟସାଲମେରରୁ ଆସିଥିବା ହୀରା ତାଙ୍କ ଅଞ୍ଚଳର କଥା କହିଲା। ତାଙ୍କ ଅଞ୍ଚଳରେ ଆଦୌ ବର୍ଷା ପାଇନଥାନ୍ତି ଆଉ ମରୁଭୂମି ହିଁ ମରୁଭୂମି, ବାଲି ହିଁ ବାଲି ଦେଖାଯାଏ ଆଉ କଣ୍ଟାବୁଦା ଦେଖାଯାଏ। ଏଇସବୁ କଥା କହିବା ସମୟରେ ଜେସି କହି ଉଠିଲା, "କିନ୍ତୁ ତମ ଅଞ୍ଚଳରେ ଓଟ ଦେଖାଯାଏ।" ଖାଲି ସେତିକି ନୁହେଁ, ଓଟ ନୁହେଁ, ସରୀସୃପ, ସାପ, ବିଭିନ୍ନ ପ୍ରକାର କୀଟପତଙ୍ଗ ମଧ୍ୟ ଦେଖାଯାଆନ୍ତି ଆଉ ତା ସଙ୍ଗେ ସଙ୍ଗେ ଉଦ୍ଭିଦ ମଧ୍ୟରେ କଣ୍ଟା ବୁଦା ଦେଖାଯାଏ। ଏହା ଶୁଣି ରଜତ ଆଶ୍ଚର୍ଯ୍ୟ ହୋଇ ଭାବିଲା ଆଉ କହିଲା, "ଅଞ୍ଚଳରୁ ବୃକ୍ଷଲତା, ଜୀବଜନ୍ତୁ, ଲୋକଙ୍କର ଚଳଣି ମଧ୍ୟରେ ପାର୍ଥକ୍ୟ କାହିଁକି?" ଏ କଥା ସାରଙ୍କୁ ପଚାରିଲେ। ସାର୍ କହିଲେ, ଆଞ୍ଚଳିକ ପରିବେଶ ସହ ବୃକ୍ଷଲତା, ପ୍ରାଣୀ ଓ ଲୋକଙ୍କର ଚାଲିଚଳନରେ ଯଥେଷ୍ଟ ସମ୍ପର୍କ ରହିଛି। ଉଦାହରଣ ସ୍ୱରୂପ, ଓଟ ବାଲିରେ ସହଜରେ ଚାଲିପାରେ, ତେଣୁକରି ଓଟକୁ ମରୁଭୂମିର ଜାହାଜ କୁହାଯାଏ। ସେଠାକାର ବାସିନ୍ଦାମାନେ ଓଟ ପିଠିରେ ହିଁ ସବୁ ଜିନିଷ ଲଦିକିରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିଥାନ୍ତି। ଓଟ ପାଣି କମ୍ ପିଇଲେ ମଧ୍ୟ ବହୁ ଦିନ ଧରି ଜୀବନ ଧାରଣ କରିପାରେ। ପ୍ରକୃତରେ ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ମନୁଷ୍ୟ ବଞ୍ଚିବା ପାଇଁ ପରିବେଶର ପରିସର ଉପରେ ନିର୍ଭର କରିଥାଏ। ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତର୍ସମ୍ବନ୍ଧରୁ ପରିସଂସ୍ଥା ଗଢ଼ି ଉଠେ। ବୃକ୍ଷଲତା ଠାରୁ ମନୁଷ୍ୟ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାଏ। ମନୁଷ୍ୟଠାରୁ ବୃକ୍ଷଲତା ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାଏ। ବୃକ୍ଷଲତା ଓ ପ୍ରାଣୀ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ପାଇଥାଏ। ପ୍ରାଣୀମାନଙ୍କ ମଧ୍ୟରେ ଶାକାହାରୀ, ମାଂସାହାରୀ ଆଦି ଫଳରେ ପରିବେଶର ସନ୍ତୁଳନ ରକ୍ଷା ହୋଇଥାଏ। ଉଦାହରଣ ସ୍ୱରୂପ, ଗାଈ, ଛେଳି, ଠେକୁଆ, ହରିଣ, ହାତୀ, ଘୋଡ଼ା ଏମାନେ ସବୁ ଘାସ ଖାଇଥାନ୍ତି। ଏମାନେ ତୃଣଭୋଜୀ ପ୍ରାଣୀ ବା ଶାକାହାରୀ କୁହାଯାଏ। ସାପ, ବେଙ୍ଗ, ବିଲେଇ, କୁକୁର ଏମାନେ ସବୁ ଅନ୍ୟ ଜୀବ ଉପରେ ନିର୍ଭର କରିଥାନ୍ତି। ଏମାନଙ୍କୁ ମାଂସାହାରୀ କୁହାଯାଏ। ଆଉ ଏଇଭଳି ଭାବରେ ଖାଦ୍ୟ ଶୃଙ୍ଖଳ ହୋଇଥାଏ। ଆଉ କେତେକ ଅଞ୍ଚଳରେ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ସମୁଦ୍ର, ପୋଖରୀ ଏସବୁ ମଧ୍ୟ ପରିସଂସ୍ଥା ଗଢ଼ି ଉଠିଥାଏ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥିବା ପ୍ରାଣୀ, ଉଦ୍ଭିଦ, ମନୁଷ୍ୟ ଏମାନେ ପରସ୍ପର ନିବିଡ଼ ସମ୍ପର୍କରୁ ବା ଆତ୍ମନିର୍ଭର, ଏମାନଙ୍କ ମଧ୍ୟରେ ପରସ୍ପର ନିର୍ଭରଶୀଳତାରୁ ପରିସଂସ୍ଥା ଗଢ଼ି ଉଠିଥାଏ। ଏପରିକି ଛୋଟ ପୋଖରୀ ହେଲେ ମଧ୍ୟ, ଖେଳ ପଡ଼ିଆ ହେଲେ ମଧ୍ୟ, ପାର୍କ ହେଲେ ମଧ୍ୟ ସେଠାରେ ପରିସଂସ୍ଥା ଗଢ଼ି ଉଠିଥାଏ। ପରିସଂସ୍ଥା କ'ଣ ଜାଣିଲେ। ବର୍ତ୍ତମାନ ମାନବୀୟ ପରିବେଶ ବିଷୟରେ ଜାଣିବା। ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ତାର ଜ୍ଞାନ ଓ କୌଶଳକୁ ବ୍ୟବହାର କରି ମାନବୀୟ ପରିବେଶ ସୃଷ୍ଟି କରିପାରିଛି। ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ଆବଶ୍ୟକ ପଦାର୍ଥ ସିଧାସଳଖ ପରିବେଶରୁ ସଂଗ୍ରହ କରି ବଞ୍ଚୁଥିଲା। ଆଦିମ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା। ସେମାନେ ସେହି ସମୟରେ ପ୍ରକୃତି ସହିତ ଖାପ ଖୁଆଇ ଚଳୁଥିଲେ। ସମୟାନୁକ୍ରମେ ମନୁଷ୍ୟର ଆବଶ୍ୟକତା ବୃଦ୍ଧି ପାଇଲା। ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରିବାର ନୂତନ ନୂତନ ଉପାୟମାନ ବାହାର କଲା। ଶିକାର କରିବା ପାଇଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ଶିଖିଲା। ଯାଯାବର ଭାବରେ ଜୀବନଯାପନ କରୁଥିଲା। ସେହି ସମୟରେ ନିଆଁର ବ୍ୟବହାର ବା ନିଆଁର ଉଦ୍ଭାବନ କରିଥିଲା। କୃଷି କାର୍ଯ୍ୟ ଜାଣିଲା, ଫଳରେ ସ୍ଥାୟୀ ଭାବରେ ବସବାସ କଲା। ସ୍ଥାୟୀ ଭାବରେ ବସବାସ କରିବାକୁ ହେଲେ ଗୃହର ଆବଶ୍ୟକତା ପଡ଼ିଲା। ଗୃହର ଆବଶ୍ୟକତା ଯେତେବେଳେ ପଡ଼ିଲା, ଗୃହ ନିର୍ମାଣ ଶିଖିଲା। ଗୃହ ନିର୍ମାଣ ସଙ୍ଗେ ସଙ୍ଗେ ପଶୁପାଳନ କରିବା ଶିଖିଲା। ଗୃହପାଳିତ ପଶୁର ବ୍ୟବହାର ଶିଖିଲା। ଭେଳା ବାନ୍ଧି ଜଳରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାର ଚେଷ୍ଟା କରିଲା ବା ଜାଣିଲା। ପରବର୍ତ୍ତୀ ସମୟରେ ଚକର ଉଦ୍ଭାବନ ଶିଖିଲା। ଚକର ଉଦ୍ଭାବନ ଫଳରେ ଯାନବାହନର ସୁବିଧା କରିବା ପାଇଁ ଚେଷ୍ଟା କଲା। ଫଳରେ ଯାତାୟାତର ସୁବିଧା ହେଲା, ଖାଦ୍ୟ ଉତ୍ପାଦନ ବଢ଼ିଲା, ଦ୍ରବ୍ୟ ବିନିମୟ ଆରମ୍ଭ ହେଲା। ଦ୍ରବ୍ୟ ବିନିମୟ ଅର୍ଥ, ଗୋଟେ ଜିନିଷ ଅଛି, ଅନ୍ୟ ଜଣଙ୍କ ପାଖରେ ସେ ଜିନିଷ ଯଦି ନଥିବ, ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ନିଜ ପାଖରେ ଥିବା ଦ୍ରବ୍ୟକୁ ଅନ୍ୟକୁ ଦେଇ ଅନ୍ୟ ପାଖରେ ଥିବା ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ସେ ଦ୍ରବ୍ୟ ଆଣିଥାଏ। ଦ୍ରବ୍ୟ ଦେଇ ଦ୍ରବ୍ୟ ଆଣିବା, ଏହାକୁ ଦ୍ରବ୍ୟ ବିନିମୟ କୁହାଯାଏ। କ୍ରମଶଃ ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ପ୍ରକାରର ଦ୍ରବ୍ୟ ବହୁ ପରିମାଣରେ ଉତ୍ପାଦିତ ହେଲା। ରାସ୍ତାଘାଟ ତିଆରି ହେଲା। ସୂଚନା ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗର ସୁବିଧା ହେଲା। Internet, TV, radio, mobile, computer ଏସବୁ ସୂଚନା ସାଧକ ସାଧନ ଅଟେ। ମଣିଷର ଜୀବନଧାରା ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ତୁମେ ଭୌତିକ ପରିବେଶରୁ ଜାଣିଛ, ବାୟୁମଣ୍ଡଳର ପରିବର୍ତ୍ତନ ଯୋଗୁଁ ଜଳବାୟୁ, ପାଣିପାଗର ପରିବର୍ତ୍ତନ ଘଟିଥାଏ। ଫଳରେ ଖରା, ବର୍ଷା, ଶୀତ, କୁହୁଡ଼ି ଆଦି ହୋଇଥାଏ। ଆମେ ଖରାଦିନେ ତରଭୁଜ, କାକୁଡ଼ି ଇତ୍ୟାଦି ଜିନିଷ ଖାଇଥାଉ, କିନ୍ତୁ ଶୀତ ଦିନେ ଗରମ ଗରମ ମୁଢ଼ି, ଭଜା ବାଦାମ ଆଦି ଖାଉ। କାରଣ କ'ଣ ଜାଣିଛ? ପ୍ରକୃତରେ ପ୍ରାକୃତିକ ଓ ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନର ଆବଶ୍ୟକତା ରହିଛି। ତେଣୁ ପରିବେଶରେ ବଞ୍ଚିବାକୁ ହେଲେ ପରିବେଶକୁ ବଞ୍ଚାଇବାକୁ ହେବ। ତେଣୁ ପ୍ରତିବର୍ଷ ଜୁନ୍ ମାସ 5 ତାରିଖ ଦିନ ବିଶ୍ୱ ପରିବେଶ ଦିବସ ଆମେ ବିଦ୍ୟାଳୟମାନଙ୍କରେ ପାଳନ କରୁଛେ। ଆଜି ପାଇଁ ଏତିକି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କିଛି ଜାଣିବାକୁ କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଗକୁ ଆସିବା ନୂଆ ଭିଡ଼ିଓକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।